ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କାଲିଠାରୁ ଶସ୍ତାରେ ସୁନା ବିକିବେ କେନ୍ଦ୍ର ସରକାର। ଅନଲାଇନ୍ରେ କିଣିଲେ ମିଳିବ ଡିସ୍କାଉଣ୍ଟ। ଆଜ୍ଞା, ହଁ, ଶସ୍ତାରେ ମିଳିବ ସୁନା। ଯଦି ଆପଣ କମ୍ ଦାମରେ ସୁନା କିଣିବାକୁ ଚାହୁଁଛନ୍ତି ବା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସୋମବାରଠୁ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। କାରଣ ସରକାର ଜୁଲାଇ 12 ସୋଭରନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ବିକ୍ରି ଜୁଲାଇ 16 ଯାଏ ଚାଲିବ। RBI ଦ୍ୱାରା ବିଜ୍ଞପ୍ତି ଅନୁସାରେ ଏହି ସମୟରେ ପ୍ରତି ଗ୍ରାମ ସୁନାର ମୂଲ୍ୟ ରହିବ 4,807 ଟଙ୍କା। ଏହି ସ୍କିମ୍ RBI ସରକାରଙ୍କ ତରଫରୁ ଜାରି କରିଥାଏ। ଆହୁରି ମଧ୍ୟ ଯଦି ଆପଣ ଅନଲାଇନ୍ରେ କିଣୁଛନ୍ତି ତାହେଲେ ମିଳିବ ରିହାତି। ସୋଭରନ୍ ଗୋଲ୍ଡ ବଣ୍ଡ 2021-22 ଚତୁର୍ଥ କିସ୍ତି ସୋମବାରଠାରୁ 5 ଦିନ ଯାଏ ଚାଲିବ। ଯଦି ଗୋଲ୍ଡ ବଣ୍ଡ ପାଇଁ ଆପଣ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଗ୍ରାମ ପିଛା 50 ଟଙ୍କା ରିହାତି ମିଳିବ। ଅର୍ଥାତ୍ ନିବେଶକ 1 ଗ୍ରାମ ସୁନାକୁ 4,757 ଟଙ୍କାରେ କିଣିପାରିବେ। କେଉଁଠୁ କିଣିପାରିବେ ସୁନା? ଗୋଲ୍ଡ ବଣ୍ଡ ସମସ୍ତ ବ୍ୟାଙ୍କ, ଷ୍ଟକ୍ ହୋଲ୍ଡିଂ କର୍ପୋରେସନ ଅଫ୍ ଇଣ୍ଡିଆ, ଡାକଘର, ମାନ୍ୟତାପ୍ରାପ୍ତ ଷ୍ଟକ୍ ଏକ୍ସଚେଞ୍ଜରେ ଉପଲବ୍ଧ ହେବ। ଏହାକୁ NSE ଓ BSE ମାଧ୍ୟମରେ ବିକ୍ରି କରାଯିବ, କିନ୍ତୁ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ଓ ପେମେଣ୍ଟ ବ୍ୟାଙ୍କରେ ଏହା ଉପଲବ୍ଧ ହେବ ନାହିଁ। କେତେ ଟଙ୍କା କରିହେବ ନିବେଶ? ଜଣେ ବ୍ୟକ୍ତି ସର୍ବାଧିକ 4 କେଜି ସୁନା କିଣିପାରିବ। ଅତି କମ୍ରେ 1 ଗ୍ରାମର ସୁନାର ନିବେଶ କରିହେବ। ଷ୍ଟକ୍ କିମ୍ବା ଅନ୍ୟ ସଂସ୍ଥା 20 କେଜି ଯାଏ ସୁନା କିଣିପାରିବେ। କ'ଣ ଏହି ସୋଭରନ୍ ଗୋଲ୍ଡ ବଣ୍ଡ? ସୋଭରନ୍ ଗୋଲ୍ଡ ବଣ୍ଡରେ ନିବେଶକୁ ଫିଜିକାଲ ଭାବେ ସୁନା କି ମିଳିନଥାଏ। ଏହା ଫିଜିକାଲ ଗୋଲ୍ଡ ତୁଳନାରେ ଅଧିକ ସୁରକ୍ଷିତ। ଶୁଦ୍ଧତା ମାମଲାରେ ଏହା ଇଲେକ୍ଟ୍ରୋନିକ ରୂପେ ଥିବା କାରଣରୁ ଏହାର ଶୁଦ୍ଧତା ଉପରେ କୌଣସି ସନ୍ଦେହ କରାଯାଇପାରିବ ନାହିଁ। ନିଶ୍ଚିତ ଭାବରେ ଆମେ କହିପାରିବା ଶସ୍ତାରେ ମିଳୁଛି ସୁନା। ବହୁତ ଭଲ ଅଫର୍ ମଧ୍ୟ ରହିଛି, ଆଉ ଅନଲାଇନ୍ରେ ଯଦି ଆପଣମାନେ କିଣୁଛନ୍ତି ଆପଣଙ୍କୁ ଭଲ ରିହାତି ମଧ୍ୟ ମିଳୁଛି। ଯଦି ଆପଣ ଏହି ମାଧ୍ୟମରେ ସୁନା କିଣିବା ପାଇଁ ଚାହୁଁଛନ୍ତି କି କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଆଉ ଆପଣ ନ୍ୟୁଜ୍ ଦେଖନ୍ତୁ, ଆଉ ତା ସହିତ ଭଲସେ ଆପଣ କରନ୍ତୁ, ନିହାତି ସର୍ଭେ କରନ୍ତୁ, ତା ସହିତ ସୁନା କିଣନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଶେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।